ସାଙ୍ଗମାନେ ଏଠି ଆମର ମଣ୍ଟୁ ଭାଇ ଅଣ୍ଡା ଭୁଜିବା ପାଇଁ କ'ଣ ଟମାଟୋ କାଟିବେ। ଅଣ୍ଡା ଭୁଜିଆରେ ଆମର ପଡ଼ିବ ଅଦା, ଟିକେ ଟମାଟୋ, ଟିକେ ପିଆଜ ପଡ଼ିକି ସୋରିଷ ତେଲରେ ଜଷ୍ଟ ଛୁଙ୍କ ମରାଯିବ। ଆଉ ଏଠି ଆମର ଭାଇନା ଘିଅ ଛୁଙ୍କ ଦେଇକି ଦେଖନ୍ତୁ କେଉଁ ଭଳିଆ ପୁରା ଆଇଟମ୍ ପୁରା କେରକେରା। ଇଏ ଆମର ପୁରୀ ନନା କିଛି ନ ବୁଝନ୍ତି ସିଏ ଓନ୍ଲି ବାଡ଼ିଆ ଡାଲମାରେ ଖେଳ ଶୈଶୈର ଖେଳ। ଦେଖନ୍ତୁ ଛୁଙ୍କଟା କେଉଁ ଭଳିଆ ହେଉଛି ଆପଣ ଦେଖନ୍ତୁ, କ'ଣ ପୁରା ଅଗଲା ପ୍ରକାର ଛୁଙ୍କ, ଅଗଲା। ଇଏ ପୁରା ଦେଶୀ ଲଙ୍କା ନିଜ ଗ୍ରାଇଣ୍ଡରରେ ଭାଇନା କୁଟିକି ଗୁଣ୍ଡ କରିକି ଆଣିଛନ୍ତି। ଦେଶୀ ଲଙ୍କା ଆପଣ ଖାଇଲେ ହଜିବେ ନା କ'ଣ ଭାଇନା? ଖାଇଲେ ହଜିବେ। ଆଉ ଭାଇନାର ଡାଲମା ହେଇସାରିଲେ ଏଠି ଆମର ଦେଖନ୍ତୁ ଅଣ୍ଡା, ଇଏ ଏବେ କୁକୁଡ଼ା ଦେଲା ଦବାରେ ଆମେ ନେଇକି ଆସିଲୁ ଅଣ୍ଡାକୁ ନା କ'ଣ ପ୍ରଭୁ? ପୁରା ଦେଶୀ ଅଣ୍ଡା, ଏତେ ବଡ଼ ବଡ଼ ଅଣ୍ଡା ଆପଣ ଦେଖିଛନ୍ତି କେଉଁଠି? ଆଉ ଯେଉଁମାନେ ଖାଇବେ ଆସିବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାପରେ ଅଣ୍ଡା ଭୁଜିଆ ଖାଇବେ ନା ଖାଲି ଏମିତି କ'ଣ ଖାଇବେ? ଆଉ ଆପଣମାନେ ବି ଆପଣଙ୍କର ବାହାଘର ବ୍ରତଘର ଯେଉଁଠି ବି କଲ୍ ଦେବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ ତାଙ୍କ ଭାଇଙ୍କ ନମ୍ବର ଦେଇଦେବି। ଆପଣ ସୁନିଶ୍ଚିତ ଅଣ୍ଡା ଆମଲେଟ୍ ପାଇଁ ଭାଇ ଫେମସ୍। ଭାଇଙ୍କ ଘର ଅନୁଗୁଳ। ଆଉ ଆପଣମାନେ ତ ଜାଣିଛନ୍ତି